ଆଜି ଆମ ବିଶ୍ୱ ପ୍ରସିଦ୍ଧ ମହାନ ରଥଯାତ୍ରାର ଦିନ। ଏଇ ରଥଯାତ୍ରା ଉପଲକ୍ଷେ ମୁଁ ସବୁ ଓଡ଼ିଶାବାସୀଙ୍କୁ, ବାଲିକୁଦା ଏରସମାର ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ଆଉ ବିଶ୍ୱ ସାରା ରହୁଥିବା ଜଗନ୍ନାଥ ଭକ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆହେ ନୀଳ ଶୈଳ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ମହାନ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା ଏବଂ ଘୋଷଯାତ୍ରା ବି ନାଁ ଦିଆହେଇଛି। ଓଡ଼ିଶାର ଏହି ରଥଯାତ୍ରା ବିଶ୍ୱ ସାରାରେ ରହୁଥିବା ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଜଗନ୍ନାଥ, ବିଷ୍ଣୁ ଆଉ ଶ୍ରୀକୃଷ୍ଣଙ୍କ ଭକ୍ତକୁ ଗୋଟେ ସୂତ୍ରରେ ବାନ୍ଧି ନେଇ ଆସେ। ନକ୍ରନାସି ଉଧାରିଲେ ଆପଣ, ଆହେ ନୀଳ ଶୈଳ। ପ୍ରତ୍ୟେକ ଓଡ଼ିଶାବାସୀର ଗର୍ବ, ତା ପରିଚୟ, ତା ଅସ୍ତିତ୍ୱ ହେଲା ଏଇ ଶ୍ରୀ ଜଗନ୍ନାଥ ମନ୍ଦିର। ଏଇ ଶ୍ରୀମନ୍ଦିରର ପ୍ରତିଷ୍ଠା କରିଥିଲେ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିଷ୍ଠା କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ହିନ୍ଦୁ ଧର୍ମର ଚାରିଟା ଧାମରୁ ଗୋଟେ ଧାମ ହେବା ଯୋଗେ ବ୍ରହ୍ମାଣ୍ଡ ସାରାରେ ରହୁଥିବା ହିନ୍ଦୁ ଧର୍ମରେ ବିଶ୍ୱାସ ରଖିଥିବା ଲୋକଙ୍କ ପାଇଁ ଏଇ ରଥଯାତ୍ରା ପାଇଁ ତାଙ୍କ ମନରେ ବହୁତ ବହୁତ ଶ୍ରଦ୍ଧା ରହିଆସିଛି। ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଏହି ରଥଯାତ୍ରାରେ ଆପଣ କେବଳ ଓଡ଼ିଶାବାସୀଙ୍କୁ ନାହିଁ, ଆପଣ ପୃଥିବୀ ସାରାରୁ ପ୍ରତ୍ୟେକ କୋଣ କୋଣରୁ ଆସିଥିବା ଜଗନ୍ନାଥ ଭକ୍ତଙ୍କୁ ପାଇବେ। ଏହି ରଥଯାତ୍ରା କେବଳ ପୁରୀରେ ନୁହେଁ, ଆପଣ ଲଣ୍ଡନ, ଆମେରିକା, ଟୋକିଓ, ଜର୍ମାନୀ ଯୋଉଠି ପଳେଇ ଯାଆନ୍ତୁ, ଏଇ ଦିନଟା ସେଠି ବି ରଥଯାତ୍ରାର ପାଳନ କରାହେଉଛି। ଏଇ ଦିନ ପହଣ୍ଡି ସମୟରେ ପୁରୀ ବଡ଼ଦାଣ୍ଡ ହରିବୋଲ, ମୃଦଙ୍ଗ, ଘଣ୍ଟର ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ପ୍ରତ୍ୟେକ ଭକ୍ତର ମନର ଉଠେ, "ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।" ଭକ୍ତମାନେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ରଥକୁ ବଡ଼ ଦେଉଳଠୁ ଟାଣି ଟାଣି ମା ଗୁଣ୍ଡିଚା ମନ୍ଦିରକୁ ନେଇଯାଆନ୍ତି, ଯୋଉଠି ମହାପ୍ରଭୁ କେତେ ଦିନ ପର୍ଯ୍ୟନ୍ତ ସେଇଠି ବିଧି ଅନୁସାର ତାଙ୍କ ପୂଜା ଅର୍ଚ୍ଚନା କରାହୁଏ। ମହାପ୍ରଭୁ ତାଙ୍କ ମାଉସୀ ମାଙ୍କ ପାଖରେ ରହି ଯେତେବେଳେ ତାଙ୍କ ମନ୍ଦିରକୁ ଫେରନ୍ତି, ଏଇ ପ୍ରଥା, ଏଇ ଯାତ୍ରାରକୁ ବି ଗୋଟେ ଅନ୍ୟ ନାଁ ଦିଆହେଇଛି, ବାହୁଡ଼ା ଯାତ୍ରା। ଦ୍ୱାଦଶୀ ଦିନ ରଥ ଉପରେ ଅଧର୍ପଣା ନୀତି କରାଯାଏ। ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣା। ଏହାପରେ ଠାକୁରଙ୍କୁ ମନ୍ଦିରକୁ ଫେରେଇ ନେଇ ଏଇଠି ରଥଯାତ୍ରା ସମ୍ପୂର୍ଣ୍ଣ ହୁଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।